ଆସାମରେ ଲାଲ ପିମ୍ପୁଡ଼ି ଆତଙ୍କ ଯୁଆଡ଼େ ଚାହିଁବ ମାଳମାଳ ପିମ୍ପୁଡ଼ି ସତେ ଯେମିତି ପ୍ରତିଶୋଧ ନେଉଛନ୍ତି ପିପୁଳି ସତେ ଯେମିତି ପ୍ରତିଶୋଧ ନେଉଛନ୍ତି ପିମ୍ପୁଡ଼ି ଦଳ ଖାଇବା ଘରଠୁ ନେଇ ଶୋଇବା ଘର ଯାଏ ସବୁଠି ପିମ୍ପୁଡ଼ିମାନଙ୍କ ଦରାତ୍ମାରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ ଏ ଘଟଣା ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ମେଡିସିନ୍ ସ୍ପ୍ରେରୁ ନେଇ ବିଭିନ୍ନ ଉପାୟ କରି ନିରାଶ ହୋଇପଡ଼ିଛନ୍ତି ଗାଁ ଲୋକେ ହେଲେ ସମସ୍ୟାରୁ ସମାଧାନ ବାହାରିପାରୁନି ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକେ ପିପିଲି ବ୍ଲକ ଚନ୍ଦ୍ରଦୀପୁର ପଞ୍ଚାୟତ ବ୍ରାହ୍ମଣସ୍ଥାରେ ଏଭଳି ଘଟଣା ଦେଖିବାକୁ ମିଳିଛି ପିମ୍ପୁଡ଼ି ଦଳ ରାସ୍ତା ଉପରେ ଛାଉଣି ହୋଇ ରହିଛନ୍ତି ମାଳମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇପଡ଼ିଛି ତେବେ ଏଭଳି ପରିମାଣରେ ଏତେ ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲେ ତାହା କାହାକୁ ଜଣାନାହିଁ ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି ସେପଟେ ପ୍ରଶାସନ ପକ୍ଷରୁ ମେଡିସିନ୍ ସ୍ପ୍ରେ କରାଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି ରିପୋର୍ଟ ଓଡ଼ିଶା ସମାଜ